ପୁରାତନ ଏହି ଐତିହାସିକ ମନ୍ଦିରର ରହସ୍ୟ କ'ଣ ଯେଉଁଠାରେ କୋଟି କୋଟି ଲୋକଙ୍କର ଆସ୍ଥା ଅଛି ଯାହାର ଭାବଡ଼ୁରିରେ ସଂସାର ଚଳପ୍ରଚଳ ଶ୍ରୀମନ୍ଦିର ଧ୍ୱଜାରୁ ନେଇ ବିଶାଳ ସମୁଦ୍ର ପର୍ଯ୍ୟନ୍ତ ଥିବା ରହସ୍ୟ ସମସ୍ତଙ୍କୁ ଚକିତ କରିଦିଏ। କାହିଁକି କୋଟି କୋଟି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଅତୁଟ ରହିଛି ଏ ଜଗନ୍ନାଥ ମନ୍ଦିରରେ ଏ କାଳିଆ ଶାନ୍ତ ପାଖରେ କାହିଁକି ଅନନ୍ୟ ଏ ବିଶାଳକାୟ ମନ୍ଦିର ଆଉ ଡେରି କାହିଁକି ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରର ଏ ରହସ୍ୟକୁ ଯେଉଁଠାରେ ସମାଗମ ହେଉଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ସବୁଠାରୁ ବଡ଼ ବୋଲି ବିବେଚନା କରାଯାଏ। ଭଲରେ ଦେଖନ୍ତୁ ଏ ଧ୍ୱଜାକୁ ରହସ୍ୟ ଭରି ରହିଛି ଏଥିରେ ଏ ଧ୍ୱଜା ସଦାବେଳେ ପବନର ବିପରୀତ ଦିଗରେ ଉଡ଼େ ଯଦି ପବନ ପୂର୍ବରୁ ପଶ୍ଚିମକୁ ବହୁଛି ତେବେ ଏ ଧ୍ୱଜା ପଶ୍ଚିମରୁ ପୂର୍ବକୁ ଉଡ଼େ ଏପରି କାହିଁକି ହୁଏ ଏହା ବୈଜ୍ଞାନିକ ମଧ୍ୟ ଜାଣିନାହାନ୍ତି ଯାହା ଏକ ଆଶ୍ଚର୍ଯ୍ୟର କଥା। ଏହି ମନ୍ଦିର ଦୁନିଆର ସବୁଠାରୁ ଭବ୍ୟ ଓ ଉଚ୍ଚ ମନ୍ଦିର ଯାହାର ଉଚ୍ଚତା ପାଖାପାଖି 214 ଫୁଟ ହେବ। ଶ୍ରୀମନ୍ଦିର ଛାଇରେ ମଧ୍ୟ ଏକ ଅଦୃଶ୍ୟ ରହସ୍ୟ ରହିଛି ଦିନର କୌଣସି ସମୟରେ ଏହାର ଛାଇ ଦେଖାଯାଏ ନାହିଁ। ଆମର ପୂର୍ବଜମାନେ କେତେ ବଡ଼ ନିର୍ମାତା ଓ ମହାନ ଏ ଐତିହାସିକ ମନ୍ଦିରମାନେ ତାର ମୁଖ ସାକ୍ଷୀ ଯାହା ବର୍ଷ ବର୍ଷ ଧରି ଉଦୀୟମାନ। ଏ ସୁଦର୍ଶନ ଚକ୍ରକୁ ଦେଖନ୍ତୁ ଲୋକଙ୍କ କହିବା ଅନୁସାରେ ପୁରୀ ସହରର ଯେକୌଣସି ପ୍ରାନ୍ତରରୁ ଆପଣ ଏ ସୁଦର୍ଶନ ଚକ୍ରକୁ ଦେଖିପାରିବେ ଯେଉଁ ଦିଗରୁ ଦେଖିଲେ ମଧ୍ୟ ଏପରି ଲାଗେ ଯେପରି ସୁଦର୍ଶନ ଚକ୍ର ଆପଣଙ୍କ ସାମ୍ନାରୁ ଦେଖାଯାଉଛି ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ ଏହା ଅଷ୍ଟ ଧାତୁ ଦ୍ୱାରା ନିର୍ମିତ। ଶ୍ରୀମନ୍ଦିର ଉପରୁ ଆଜି ପର୍ଯ୍ୟନ୍ତ ପକ୍ଷୀମାନେ ବିଚରଣ କରିବାର ଦୃଶ୍ୟ ଦେଖାଯାଏ ନାହିଁ ଉଡ଼ାଜାହାଜ ମଧ୍ୟ ଉଡ଼ାଯାଏ ନାହିଁ କିନ୍ତୁ ସାଧାରଣରେ ଅନ୍ୟ ମନ୍ଦିରମାନଙ୍କରେ ଅନେକ ପକ୍ଷୀ ମନ୍ଦିର ଉପରେ ବିଚରଣ କରୁଥିବାର ଦେଖିବାକୁ ମିଳେ କେବଳ ଜଗନ୍ନାଥ ମନ୍ଦିରରେ ଏପରି ଦେଖାଯାଏ ନାହିଁ। ₹500 ରୋଷେୟା ₹300 ସହଯୋଗୀ ଶ୍ରୀଜଗନ୍ନାଥଙ୍କ ପ୍ରସାଦ ତିଆରି କରନ୍ତି ଏଠାରେ ପ୍ରତ୍ୟେକ ଦିନ ପାଖାପାଖି 20 ଲକ୍ଷ ଲୋକ ଖାଇପାରିବେ। ଅଭଡ଼ା ତିଆରି ପାଇଁ ସବୁ ସରଞ୍ଜାମ ପୁରା ବର୍ଷ ପାଇଁ ରଖାଯାଇଥାଏ ଅଭଡ଼ାର ଗୋଟିଏ ବି ଅର୍ଣ୍ଣ ନଷ୍ଟ ହୁଏ ନାହିଁ ବଳୁଥିବା ଅଭଡ଼ାରୁ ମହାପ୍ରସାଦ ତିଆରି ହୁଏ ଆଉ ସବୁଠାରୁ ଆଶ୍ଚର୍ଯ୍ୟ 60 ପଉଟି ଭୋଗ ମାଟି ପାତ୍ରରେ ହିଁ ତିଆରି ହୁଏ। ମନ୍ଦିର ଭିତରକୁ ପ୍ରବେଶ କରିବା କ୍ଷଣି ଆପଣ ସମୁଦ୍ରର ଟିକେ ବି ଶବ୍ଦ ଶୁଣିବାକୁ ପାଇବେ ନାହିଁ କିନ୍ତୁ ମନ୍ଦିର ବାହାରକୁ ଆସିଲେ ସମୁଦ୍ରର ଶବ୍ଦ ଶୁଣିପାରିବେ। ଏହିପରି ମନ୍ଦିରରୁ ଦୂରରେ ସ୍ୱର୍ଗଦ୍ୱାର ସ୍ଥାପିତ ଯେଉଁଠାରେ ମୋକ୍ଷ ପ୍ରାପ୍ତି ପାଇଁ ଶବଦାହ କରାଯାଏ ଶ୍ରୀଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଏକ ଅବତାର ବୋଲି କୁହାଯାଏ ଜଗନ୍ନାଥ ତାଙ୍କ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମନ୍ଦିରରେ ପୂଜା ପାଆନ୍ତି। କାଠରେ ନିର୍ମିତ ଏ 3ଟି ପ୍ରତିମା ପ୍ରତ୍ୟେକ 12 ବର୍ଷରେ ଥରେ ସମ୍ପୂର୍ଣ୍ଣ ନୂତନ ଭାବରେ ନିର୍ମିତ ହୁଅନ୍ତି କିନ୍ତୁ ଆକାର ଓ ରୂପ ସମାନ ରହିଥାଏ ଏହାକୁ ନବକଳେବର କହନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ଦେଖନ୍ତୁ ଏହା ଅନନ୍ୟ ଲକ୍ଷ ଲକ୍ଷ ଭକ୍ତ ସାମିଲ ହୁଅନ୍ତି ଏ ଯାତ୍ରାରେ ପାଦ ପକାଇବାକୁ ଜାଗା ମିଳେନି ଏ ବଡ଼ଦାଣ୍ଡରେ ଏହାକୁ ଦୁନିଆର ସବୁଠାରୁ ବଡ଼ ରଥଯାତ୍ରା କୁହାଯାଏ। ଶ୍ରୀଜଗନ୍ନାଥ ମନ୍ଦିରକୁ ନେଇ ଏ ରହସ୍ୟ ଯେ ଅନନ୍ୟ ଏଥିରେ ସନ୍ଦେହ ନାହିଁ।